ଜୀବନର ମାନେ ତ ସଂଘର୍ଷ। ସମସ୍ତେ ଜୀବନରେ ଖୁସିରେ ରହିବା ପାଇଁ ସଂଘର୍ଷ କରି ଚାଲିଛନ୍ତି। କେବଳ ଯେ ମୋ ଜୀବନରେ ଦୁଃଖ ଅଛି ଆଉ ସମସ୍ତେ ଖୁସିରେ ଅଛନ୍ତି ଏଇଟା ଭାବିବା ପୁରାପୁରି ଭୁଲ। ନମସ୍କାର ସାଙ୍ଗମାନେ, ଇଏ ହେଉଛି ମୋର ଆଜିର ଷ୍ଟୋରି ସର୍ଟ ଆଣ୍ଡ କୁଇକ୍। ଆଜି ଏ ସଂଘର୍ଷର କଥା ଉଠିଲା କାହିଁକି ନା କିଛି ଲୋକଙ୍କ ଭାବନା ଏଇଆ ଯେ ମୋ ଜୀବନରେ ସବୁକିଛି ସୁରୁଖୁରୁରେ ହିଁ ଚାଲିଛି। ମୁଁ ବାହାରେ ରହୁଛି, ଚାକିରି କରିଛି ଆଉ ମୁଁ ବହୁତ ଖୁସିରେ ଅଛି। ଆଉ କିଛି ଲୋକ କହୁଛନ୍ତି ଯେ ୱାର୍କ ଫ୍ରମ୍ ହୋମ୍ ତ ଘରେ ବସିକି ସବୁ କାମ ଆରାମସେ ହେଇଯାଉଥିବ। ତ ଏମିତି କିଛି ନୁହଁ। ୱାର୍କ ଫ୍ରମ୍ ହୋମ୍ ମାନେ ନୁହଁ ଯେ ମୋତେ 2 ଘଣ୍ଟା କାମ ଦେଇକି ବାକି ମୁଁ ଘର ପାଇଁ ସମୟ ଦେବି। ମୋତେ 8 ଘଣ୍ଟା ହିଁ ଦେବାକୁ ପଡ଼ିବ ଯେହେତୁ ମୁଁ ଫୁଲ୍ ଟାଇମ୍ ୱାର୍କର। ଆଉ ସେଇ 8 ଘଣ୍ଟା ମୁଁ କେମିତି ମ୍ୟାନେଜ୍ କରେ ସେ କଥା ମୁଁ ହିଁ ଜାଣିଛି। କେତେବେଳେ ଛୁଆକୁ କୋଡ଼ରେ ଧରିକି କାମ କରେ ତ କେତେବେଳେ ତାକୁ ପାଖରେ ଶୁଆଇକି ମୁଁ କାମ କରେ, କେତେବେଳେ ରାତି 3ଟା ପର୍ଯ୍ୟନ୍ତ କାମ କରେ ତ କେତେବେଳେ ଖାଇବା ଟାଇମ୍କୁ ବି ସ୍କିପ୍ କରିଦେଇକି କାମ କରେ। ତାପରେ ବି ମୋ ଛୁଆର କାମ, ତାକୁ ଖୁଆଇବା, ପିଆଇବା, ଶୁଆଇବା ଏସବୁ କାମ ସହିତ ଘରର କାମ ବି କରିବାକୁ ପଡ଼େ। ତେଣୁ ସବୁ ଜିନିଷଟା ଏତେ ଇଜି ନୁହଁ।